जाने ना तो नागा जाने ना तो ठिकाना जाने बाको इच्छा हुए तू चिन्हा की अजाना सबुदिन मो जीवन आसी किछि दिन एक कर चली गलु सबुदिन जाने ना तो नागा जाने ना तो ठिकाना जानबा को इच्छा हुए जाने ना तो नागा जाने ना तो ठिकाना जानबा को इच्छा हुए तू चिन्हा की जाना जाने ना तो नागा जाने ना तो ठिकाना जानबा को इच्छा हुए तू चिन्हा की जाना मो जीवन आसी किछि दिन पाई एक कर चली गलु सब दिन पाई
ସବୁଠୁ ବଡ କଥା ଗୋଟିଏ ଲାଇନ କହିବି, ସାର୍ଥକର ଯୋଉ ପ୍ରୟାସ ଥିଲା ନୂଆ ଗୀତ ନୂଆ ସ୍ୱର, ମତେ ଲାଗୁଛି କିଛି ଲୋକ ତ ବୁଝିଛନ୍ତି କି ତମଠୁ ଅଧିକ କେହି ବୁଝିନାହାନ୍ତି, ଯେ ଆମେ ଯୋଉ ପ୍ରୟାସ ଥିଲା ନୂଆ ଗୀତ ନୂଆ ସ୍ୱର, ବହୁତ ସମୟ ପରେ ନା ଭାଇ ମରୁଭୂମିରେ ବୁଲି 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 ଲାଗୁଛି ଟିକେ ପାଣି ମିଳିଲା ପୁଣି। ମୁଁ ଟିକେ ଶିକୁନି ଭାଇଙ୍କ ପାଖକୁ ଯିବି, ଭାଇ ନା ଶିକୁନି ଭାଇ ନା ଟିକେ ତମେ ଟିକେ କହିଦିଅ କଣ କହିବା କଥା। ନମସ୍କାର, ପ୍ରଥମ କଥା ହଉଛି ଯେ ତମେ ଫର୍ଷ୍ଟ ଟାଇମ ମୋ ଯେତିକି ଆମେ ଏପର୍ଯ୍ୟନ୍ତ ଏବଂ ସ୍ୱର ଓଡ଼ିଶାର ତ ମୁଁ କହିପାରିବି ନାହିଁ, ଗିଟାରର ସାଙ୍ଗରେ ଧରି ଆସିବାଟା ଇଟ୍ସେଲ୍ଫ ଗୋଟେ ଭିକ୍ଟ୍ରି ହେଇଗଲା, ଗୋଟେ କମିଟମେଣ୍ଟ, ଗୋଟେ ଗିଟାର ନେଇ ଆସିଛି ମାନେ ହି ଇଜ୍ ଅ ବର୍ନ ସିଙ୍ଗର, ଗୋଟେ ପ୍ରଥମ କଥା ଜଣାପଡ଼ୁଛି। ବାକି ଗିଟାର ଯାହା ହାତରେ ଥାଏ ହି ନୋଜ୍ ହାଉ ଟୁ ପ୍ଲେ, ହାଉ ଟୁ ମାନେ କ'ଣ ମେସମରାଇଜ୍ ଦ ଅଡିଏନ୍ସ, ଏଇଟା ସତ କଥା। ତେଣୁ ତମେ ଗିଟାରରେ ଯେଉଁ ଆରାମସେ ଯେଉଁ ଆରମ୍ଭ କଲ ଯେଉଁ ଜିନିଷ ବହୁତ ବଢ଼ିଆ ଲାଗିଲା। କିନ୍ତୁ ମୁଁ ଭାବୁଥିଲି ଯେ ଆକ୍ଚୁଆଲି ଓଡ଼ିଶାରେ ନୂଆ ଗୀତ ନୂଆ ସ୍ୱର କଥାଟା ଯେଉଁ ଆମେ ଭାବୁଥିଲୁ ଯେଉଁ କନସେପ୍ଟଟା ପ୍ରକୃତ ସେ କ'ଣ ତମେ ୟୁ ଆର୍ ଦ ନୂଆ ଗୀତ ନୂଆ ସ୍ୱର ଯଦି କୁହାଯାଏ ତମେ ହିଁ ସେଟାକୁ ଯଥାର୍ଥରେ ଜଷ୍ଟିଫାଏ କରୁଛ। ଧନ୍ୟବାଦ। ୟେସ୍, ତମେ ହିଁ ନୂଆ ଗୀତ, ତମେ ହିଁ ନୂଆ ସ୍ୱର। ଏଇଥିପାଇଁ ମୁଁ କହୁଛି ବହୁତ ଗୁଡ଼ା ସିଙ୍ଗର ଆମେ ଖୋଜୁନୁ, ଗୋଟେ ଓଭରଅଲ୍ ଟୋଟାଲିଟି ପ୍ରେଜେନ୍ସ, ଗୀତ କମିଟମେଣ୍ଟ, ଆରାମସେ ଗୀତକୁ ବୁଝିବା, ଆଉ ତମ ଫର୍ଷ୍ଟ ଲାଇନ୍ ହଉଛି ଗୋଟେ ମଜା, ଥ୍ରୋ ଫର୍ଷ୍ଟ ଲାଇନ୍ ତମେ ଯୋଉ ସେ ଏତେ ଗୋଟେ ଆଗ୍ରେସିଭ ନୁହଁ, ସଫ୍ଟନେସ୍ ଅଛି କିନ୍ତୁ ଡାଇରେକ୍ଟ ପହଞ୍ଚୁଛି। ତେଣୁ ଏଇ ଯୋଉ ଗୀତ ଟୋଟାଲିଟି ଭିତରେ ମତେ ରିଏଲି ବହୁତ ସମୟ ପରେ ମତେ ଲାଗିଲା ୟେସ୍ ଥ୍ୟାଙ୍କ ୟୁ ସାର୍, ୟୁ ଆର୍ ଫର୍ ଦ ନେକ୍ସଟ ଜେନେରେସନ୍ ଆଣ୍ଡ ଫର୍ ଦିସ୍ ଜେନେରେସନ୍ସ କମିଂ ଜେନେରେସନ୍।